ଏବେ ମୁଁ ପ୍ରିନ୍ସିପାଲଙ୍କୁ ଲେଖିକି ଦେଇଛି। ମୁଁ ଯୋଉ ମାନେ ଯୋଉ କଲେଜରେ ଯୋଉ କମ୍ପ୍ଲେଣ୍ଟ କମିଟି ଅଛି, ତ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଅଛି ଆଇସିସି, ତାଙ୍କୁ ଲେଖିକି ଦେଇଛି। ମୁଁ ଯୋଉ ଆସିଥିଲେ ଯୋଉ ଆସିଷ୍ଟାଣ୍ଟ ଏସପି ଆଡିସନାଲ ଏସପି ନିରଞ୍ଜନ ସାର୍, ତାଙ୍କୁ ମୁଁ ଦେଇଛି ଲେଖିକି। ତାପରେ ମୁଁ ଟ୍ୱିଟରେ ଲେଖିକି ମୁଁ ସେଟା ବି ପୋଷ୍ଟ କରୁଛି, ଟ୍ୟାଗ କରୁଛି, ମାନେ ଏଜୁକେସନ ମିନିଷ୍ଟରଙ୍କୁ, ଆମର ସୂର୍ଯ୍ୟବଂଶୀ ସାରଙ୍କୁ, ସମସ୍ତଙ୍କୁ ମୁଁ ମାନେ ଟ୍ୱିଟରେ ବି ଦେଇଛି। ବିଗତ 5-6 ଘଣ୍ଟା ଆମେ କଥା ହେଲୁ, ତାପରେ ସାର୍ ତ ମାନିଲେ ନାହିଁ ଯେ ନା ମୁଁ କିଛି କହିନି, ସେ ମୋ ନାଁରେ ମିଛ କହୁଛି, ସବୁ କିଛି କହିଲେ। ତାପରେ ସାର୍ ଆମକୁ ଏଇଟା ପ୍ରତିଶ୍ରୁତି ମତେ ପ୍ରିନ୍ସିପାଲ ଦେଲେ ଯେ ଆମେ କଲେଜରେ ଗୋଟେ କମିଟି କରିବୁ, କିଛି ସାର୍ ମ୍ୟାଡାମ ପିଲାଙ୍କୁ ନେଇ କମିଟି କରିବୁ, ତାପରେ ଜିନିଷର ତର୍ଜମା ତଦନ୍ତ କରିବୁ, ଆମକୁ 7 ଦିନ ସମୟ ଦିଅନ୍ତୁ। ଏସବୁ କଥା ହେଲା। ସାର୍ ବି କହିଲେ ଠିକ ଅଛି। ତାପରେ ମୋ ଭାଇ କହିଲେ କି ସାର୍ ଯାହା ବି କିଛି ଆମକୁ ରିଟର୍ନରେ ଦିଅନ୍ତୁ। ସେଇଠି ସମୟ ସାର୍ କହିଲେ କି ନା ମୁଁ ରିଟର୍ନରେ ଦେବି ନାହିଁ, କାହିଁକିନା ମୋର କୌଣସି ଭୁଲ ନାହିଁ, ଜିନିଷଟି ପ୍ରପର ତଦନ୍ତ ହଉ, ତର୍ଜମା ହଉ, ତାପରେ ମୁଁ ଯାହା କରିବି। ଗଣମାଧ୍ୟମକୁ ଆସିଲେ ଏଇଥିପାଇଁ କି ଏତେ ସବୁ ହେଲା, ଏତେ ପ୍ରତିଶ୍ରୁତି ହେଲା ପରେ ବି ଆପଣ ମୋ ନାଁରେ ଯାଇ ଡିପାର୍ଟମେଣ୍ଟରେ ମୋ ସିନିୟର ହଁ ମୋ ବେଚମେଣ୍ଟକୁ ମୋ ବିରୋଧରେ କହି ତାଙ୍କଠୁ ଆପ୍ଲିକେସନ ଲେଖିକି ମୋ ନାଁରେ ସିଗ୍ନେଚର ମାରି ଆପଣ ପ୍ରିନ୍ସିପାଲଙ୍କୁ ମୋ ଏଗନେଷ୍ଟରେ ଆପଣ ଆପ୍ଲିକେସନ ଦେଲେ। ତାପରେ ମତେ ସମସ୍ତେ ଏକ ଘରିଆ କରିଛନ୍ତି। ମୋ ସାଙ୍ଗମାନେ ବହୁତ କଥା ପଚାରୁଛନ୍ତି।